Hello everyone, welcome to my YouTube channel. तो गाइस ଦେଖିପାରୁଥିବେ ଏଇଟା ହେଉଛି ସକାଳର କିଛି ଦୃଶ୍ୟ ଆଉ ମୁଁ ବସିକି ଟିକେ ଭାତ ବସେଇ ଦେଇଛି ଛୋଟ ଡେକ୍ଚିରେ। ଆମେ ସେମିତି ବାହାରେ ରୋଷେଇ କରୁ ଆଉ ମୁଁ ଆସିଥିଲି ଗାଧେଇବାକୁ ଆଉ ନଦୀର କିଛି ଦୃଶ୍ୟ ଆପଣଙ୍କୁ ଦେଖାଉଛି ଦେଖନ୍ତୁ। କେତେ ସୁନ୍ଦର ଦେଖାଯାଉଛି ନା ଚାରିଆଡ଼େ। ନଦୀରେ ଗାଧେଇବାକୁ କୋଉମାନଙ୍କୁ ଭଲ ଲାଗେ ଟିକେ କମେଣ୍ଟ କରି ଜଣେଇବେ ତ। ଏଇଠି ହଉଛୁ ମୋ ମଝିଆ ଯାଆ ମାନେ କାମ କରୁଛନ୍ତି ତାଙ୍କର ଘର କାମ ଚାଲିଛି ସେଇଥିପାଇଁ ଖରାରେ ବି ଲାଗି ପଡ଼ିଛନ୍ତି ମୂଲିଆମାନଙ୍କୁ ଲଗେଇକି। ଏଇଠି ଆମ ଡବଲି ଖାଲି ଏପଟ ସେପଟ ଦୌଡ଼ି ବୁଲୁଛି ତାକୁ ଆଜି ଖାଇବାକୁ ଦିଆଯାଏ ନାହିଁ ସେଇଥିପାଇଁ ଖାଲି ରାଗରେ ଏପଟ ସେପଟ ଦୌଡ଼ି ବୁଲୁଛି ତାକୁ ଯେତେ ଡାକିଲେ ବି ଜମା ଶୁଣୁନି। ଏଇଟା ହଉଛି ଆମ ଘରର ଫୁଲ ଗଛ ଆଉ ଯେଉଁମାନେ ଏଇ ଫୁଲ ଗଛର ନାଁ ଜାଣିଛନ୍ତି ଫୁଲର ନାଁ ଜାଣିଛନ୍ତି କମେଣ୍ଟ କରିକି ଜଣେଇବେ। ମୁଁ ତ ଜାଣିଛି ଆପଣମାନେ ଯିଏ ଜାଣିଛନ୍ତି କି ଜାଣିନାହାନ୍ତି କମେଣ୍ଟ କରିକି ଜଣେଇବେ ଠିକ୍ ଅଛି। ଆଉ ଏପଟେ ମୋ ଶାଶୁ ଶ୍ୱଶୁର ଦୁଇ ଜଣ ଯାକ ସକାଳୁ ସକାଳୁ ଲାଗି ପଡ଼ିଥିଲେ କାମ କରିବା ପାଇଁ କି ମାନେ ସଫାସଫି ଟିକେ କରିଦେଉଛନ୍ତି। ସାରୁ ସାରୁ କ'ଣ ଲଗେଇବେ ବୋଲିକି ଆଉ ବାଡ଼ ବି ଘେରା ହେଇନାହିଁ କିଛି ଦିନ ପରେ ଘେରେଇ ଦେବୁ। ଏଇଠି ଆମ କେଟିଏମ୍କୁ ଶାଢ଼ୀ ପିନ୍ଧା ହେଇଛି ତାର ଆଉ ଲୁଗାପଟା ନାହିଁ ତ ଏଇଠି ଡବଲିକୁ ଖାଇବାକୁ ଦେଇ ଦେଉଛି ସେତେବେଳେ ସେ ଖାଇନଥିଲା ତ ସେଇଥିପାଇଁ କି ସେ ଆଜିକାଲି କିଛି ଖାଇବାକୁ ପାଉନାହିଁ। ନହେଲେ ଶାଗ ପତ୍ର ସବୁ କିଛି ଖାଉଥିଲା ଆଜିକାଲି ସେସବୁ ମିଳୁନି ତାକୁ ସେଇଥିପାଇଁ ବୁଟ ବୁଟ ଭାତ ଫାତ ସବୁ ଖାଇଦେଉଛି। ଆଉ ଜଣେ ତା ସାଙ୍ଗ ଥିଲା ତାକୁ କିଏ ଚୋରି କରି ନେଇଗଲା ନା କି କୁକୁର ଖାଇଦେଲା ଆମେ କିଛି ଆତାପାତା ପାଇଲୁ ନାହିଁ। ସେ ସେବେଠୁ ଏକୁଟିଆ ସବୁଆଡ଼େ ବୁଲୁଛି ମନ ଦୁଃଖରେ ଏପଟେ ସେପଟେ ବସୁଛି। ଯେତେ ଯାହା ଖାଇବାକୁ ଦେଲେ ବି ଆଜିକାଲି ଠିକ୍ ସେ ଖାଉ ବି ନାହିଁ ସେଇଥିପାଇଁ ତା ଦେହ ବି ଖରାପ ହେବାକୁ ବସିଲାଣି। ଏଇଠି ମୋ ଝିଅକୁ ଟିକେ ମାଲିସ କରିଦେଉଛି ସିଏ ଜମା ମାଲିସ ହେବା ପାଇଁ ଚାହୁଁନାହିଁ। ଏପଟ ସେପଟ ଖାଲି ଗୋଡ଼ ହାତ ଖାଲି ହଲଉଛି କ'ଣ କରୁଛି କିଛି ବୁଝି ହେଉନି। ଦେଖୁନାହାନ୍ତି ଆପଣମାନେ ବି କେମିତି ହେଉଛି। गुड नाइट को जल्दी कहो गुड नाइट बोलो बोलो बेटा गुड नाइट बोलो केमती नहीं आम मामा गुड नाइट बोल दो नहीं बोलो कि ରାତି ଆସି 12:30 ହେଲାଣି ଆଉ ମୋ ଝିଅକୁ ଦେଖନ୍ତୁ ଭଗବାନ ତାକୁ ଦିନ ଭଳିଆ ଲାଗୁଛି ନା କ'ଣ ଅନେଇ ବୁଲୁଛି। ମୋତେ ଏତେ ନିଦ ଲାଗୁଥାଏ ତଥାପି ସିଏ ଶୋଉନାହିଁ କ'ଣ କହିବି ଛୁଆଟାକୁ।